15 ବର୍ଷୀୟ ଝିଅ କାନ୍ଧରେ ପରିବାରର ବୋଝ, ବସ୍ତାନି ଛାଡ଼ି ଜମିରେ ଲାଗୁଛି ମୂଲ, କଳ ବୟସରେ ବୁଝୁଛି ଜୀବନର ମୂଲ୍ୟ କ'ଣ, କାଦୁଅ ଜମିରେ ଗାଁ ମହିଳାଙ୍କ ସହ କେତେବେଳେ ତଳି ଉପାଡ଼ୁଛି ତ କେତେବେଳେ ଧାନ ଗଛ ପୋତୁଛି। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେଇ 65% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁଗୁମା ଗ୍ରାମର ଭାଗ୍ୟଲତା। 3 ବର୍ଷ ପୂର୍ବେ ରୋଗାଗ୍ରସ୍ତ ଅବସ୍ଥାରେ ବାପା ଚାଲିଯିବା ପରେ ଏକାକୀ ହୋଇପଡ଼ିଛନ୍ତି ମା ବାସନ୍ତୀ ପ୍ରଧାନ ଓ ଝିଅ ଭାଗ୍ୟଲତା। ମା ଜଣେ ଦିବ୍ୟାଙ୍ଗ, ଏହାସହ ରକ୍ତହୀନତା ରୋଗରେ ପୀଡ଼ିତ, ତେଣୁ ପରିବାରର ସମ୍ପୂର୍ଣ୍ଣ ବୋଝ ଏବେ ଝିଅ ଭାଗ୍ୟଲତା ଉପରେ। ଆଉ ମୁଁ ପାଠ ପଢ଼ୁଥିଲି, 10ମ ସରିଲା, ପାସ୍ ହେଲି, ପଢ଼ିପାରୁନି, ଆମ ଘର ପରିସ୍ଥିତି ଦେଖିଲେ ପଢ଼ି ହେଉନି। ମୋ ମା କାମକୁ ଯାଉଥିଲା, ତାର ଗୋଡ଼ ଭଲ ହେଲାନି, ସେଇ କାମରୁ ଘରର ରହିଗଲା, ତ ମୁଁ ଏବେ ହେଲେ ଯାଉଛି କାମକୁ ଶିଖିବାକୁ। 3-4 ଦିନ କହିଲାକୁ ସେ ଇନ୍ଦିରା ସହ ପତ୍ କରିଦେବ ବୋଲିକି ତଥା ଦେଇଛି, ଥାଇପନ୍ତ ଇନ୍ଦିରା ହୋଇପାରିଲାନି, ତା ନାଁ ମଧ୍ୟ ନାହିଁ ପଞ୍ଚାୟତରେ ଗଲୁ ଯେ। ଆଉ ସେ ପିଲାଟି ପାଠ ପଢ଼ୁଥିଲା ଯେ ଗରିବ ଅବସ୍ଥା ତ ପଢ଼ିପାରୁନି, ଖାଇବା ପିଇବା ଅସୁବିଧା, ସରକାର ସହାୟତା ନାହିଁ କି ପଞ୍ଚାୟତ ସହାୟତା ନାହିଁ, କିଏ ପଚା ପଚାରି ହେବ ନାହିଁ। ସମ୍ବଳ ନଥିବାରୁ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ମା ଓ ଝିଅ, ଝାଟି ମାଟି କୁଡ଼ିଆ ଘରେ ପଲିଥିନ୍ ଟାଣି ତାହାରି ତଳେ ଜୀବନ ବିତାଉଛନ୍ତି। ବର୍ଷା ହେଲେ ପାଣି ଗଳୁଥିବାରୁ ଅନ୍ୟ ଘର ବାରଣ୍ଡାରେ ଆଶ୍ରୟ ନେବାକୁ ପଡ଼ୁଛି। ସରକାରୀ ସହାୟତା, ଭତ୍ତା 1000 ଟଙ୍କା ଓ ଚାଉଳ 10 କେଜି ମିଳୁଛି, ସେଥିରୁ ମାସିକ 650 ଟଙ୍କା ମେଡିସିନ୍ରେ ଖର୍ଚ୍ଚ ହେଉଥିବା ବେଳେ ବଳକା 350 ଟଙ୍କାରେ ମାସଯାକ ଚଳିବା କଷ୍ଟକର ହେଉଛି। ଆବାସଟିଏ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ବାସନ୍ତୀ। ଏ ସମ୍ପର୍କରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ଘଟଣା ଉପରେ ନଜର ରଖିଥିବା କଥା କହିବା ସହ ଏହି ପରିବାରକୁ ପ୍ରାଥମିକତା ଦେଇ ତାଙ୍କ କଥା ବୁଝିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘର ଆଜ୍ଞା ଆସିବେ ବୋଲି କହି କହିଲେ, ଆସିଲାନି କିଛି ନାହିଁ, ଆଉ ଏବେ କହୁଛନ୍ତି ଦଶହରା ବାଦ ଦେବେ ବୋଲିକିରି, ଆଉ ପାଲ ଟିକେ ପକାଇକିରି ମୁଁ ରହୁଛି, ବେମାରିଆ ମଣିଷ ମୁଁ, ଆଉ 35 କିଲିଆ ଚାଉଳଟା କରିଦେବେ ବୋଲି କହୁଛନ୍ତି, କରିଦେଇନାହାନ୍ତି, ଦଶଘର ବାହାରେ କରିଦେବେ ବୋଲି କହୁଛନ୍ତି। ଆମର ଯେଉଁ ରହୁଛି ୱେଟିଂ ଲିଷ୍ଟ ରହୁଛି, ତାଙ୍କ ନାଁଟି ଆମର ପଞ୍ଜୀକୃତ ଅଛି, ତ ପରବର୍ତ୍ତୀ ପର୍ଯ୍ୟାୟ ଯେବେ ଘର ଟାର୍ଗେଟ୍ ଆସିବ ପ୍ରଥମ ପ୍ରାୟୋରିଟି ସେ ଘର ପାଇବେ। ତାଙ୍କ ଝିଅ ଯେହେତୁ ଆମର ମେଟ୍ରିକ୍ ପାସ୍ କରିଛନ୍ତି, ତାଙ୍କ ପାଇଁ ମଧ୍ୟ କଲେଜ ଯିବା ପାଇଁ ତାଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ସେ କଲେଜରେ ଜଏନ୍ କରିବୁ। ଏହି ପରିବାରକୁ ଘର ଟିକେ ଯୋଗାଇବା ସହ ଭାଗ୍ୟଲତାଙ୍କ ପାଠପଢ଼ାରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାପା ଆରପାରିକୁ ଚାଲିଯିବା ପରେ ଏବେ ଏକାକୀ ହୋଇପଡ଼ିଛନ୍ତି ମା ଝିଅ, ଏବେ ସେମାନଙ୍କର ବେସାହାରା ହୋଇପଡ଼ିଥିବା ବେଳେ ଏହି ଚାଳ କୁଡ଼ିଆରେ ବିତୁଛି ସେମାନଙ୍କ ଜୀବନ। ସରକାରଙ୍କର ଅନେକ ଯୋଜନା ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ଏବେ ସବୁ ଯୋଜନା ଅପହଞ୍ଚ। ଝିଅ ମଧ୍ୟ ମାଟ୍ରିକ୍ ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ମନ ବଳାଇଛି, ହେଲେ ଅର୍ଥ ସାଜିଛି ବାଧକ। କେବେ ପ୍ରଶାସନ ନଜର ଏହି ପରିବାର ପ୍ରତି ପଡ଼ୁଛି ସେଥିପ୍ରତି ନଜର। ଅଳସୁଗୁମାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।